Oh shit. हेलो समस्त नमस्कार समस्त स्वागत ओडिया खेल गोटे ब्रांड न्यू एपिसोड रे आज अच्छे आम गोटे हॉरर एक्सपीरियंस बारटा है राति बारटा है ओ क्रॉस अच्छे आम रूम रे एमती फोटो किए लगाए रूम रे बाहर पिंक कलर पर्पल ओके पर्पल कलर है ଆମକୁ କ'ଣ କରିବାର ଅଛି ନା ନାହିଁ କାରଣ କିଛି ଇନଷ୍ଟ୍ରକ୍ସନ୍ ତ ଦେଖାଯାଉନି ୱେଟ୍ କରିବା ओके पिन ड्रॉप साइलेंस आम अच्छे बेड रे ओके लाइट दब दब स्टॉल ला କିଏ ଗୋଟେ ଆସିଲା ଉପରକୁ ଓହୋ ଇଆଡ଼େ ହିଁ ତ ଆସିଲା ଆକ୍ଚୁଆଲି ଲେଫ୍ଟ ସାଇଡ଼୍ ବି ଗୋଟେ ଡୋର୍ ଅଛି ଫ୍ରଣ୍ଟରେ ଡୋର୍ ଅଛି ଡୋର୍ ଖୋଲିଲା ଆଉ ଗୋଟେ ଲାଇଟ୍ ଦବ ଦବ ଷ୍ଟାର୍ଟଲା ଓହୋ କ୍ରସ୍ ଓଲ୍ଟା ହେଇଗଲା ନ ରହିଯା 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 ଲାଇଟ୍ ରହିଯା ଆକ୍ଚୁଆଲି ମୋର କ୍ୱେଶ୍ଚିନ୍ ହେଲା ଆମେ ନ ଶୋଇକି କ'ଣ କରୁଛୁ ରାତି 12 ବେଳେ ଓହୋ ଗନ୍ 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 ପଳେଇଲେ ପଳେଇଲେ ଓହୋ ଚେସ୍ ଷ୍ଟାର୍ଟ ହେଇଗଲାଣି ମୁଁ ଘର ମୋ ଫଟୋ ଓହୋ ପଳେଇଲା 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 ଟିଭି ହିଁ ବାକି ଥିଲା ଷ୍ଟାର୍ଟ ହେବାର ଟିଭି ନା
ନୋ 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 ଟିଭି ଷ୍ଟାର୍ଟ ହେଇଗଲା ମାନେ ସେ ଫ୍ରଣ୍ଟରୁ ଆସିବ, କବାଟ ଖୋଲା ଅଛି। ଗୁଡ୍, ସେ ଫଟୋ ତଳେ ପଡ଼ିଗଲା, ବିଲକୁଲ ପସନ୍ଦ ନଥିଲା ମୋତେ ସେ ଫଟୋ। ଲେଫ୍ଟ ସାଇଡ଼୍ରେ ବି ଗୋଡ଼ ଅଛି, ସେଇଟା ଆମକୁ ଦେଖିଲା ଭଳିଆ ଲାଗୁଛି, ମାତ୍ର ତଥାପି ଲ୍ୟାମ୍ପ ତଳେ ସେଇଟା ରେଡ୍ ରେଡ୍ କ'ଣ ଆକ୍ଚୁଆଲି? ଟିଭିଟା ଅନ୍ ହେବ, ଫେସ୍ ଦେଖାଯିବ, ମୋତେ କାହିଁକି ଫିଲ୍ ହେଉଛନ୍ତି। ଆରେ ଯା ହଉ, ରୁମ୍ରୁ ଆମେ ଘୁଞ୍ଚିଲେ ତ। ଟ୍ରେଡିଟା ତଳେ ପଡ଼ିଗଲା, କ'ଣ ଗୋଟେ ଖାଇଲା ଭଳିଆ ସାଉଣ୍ଡ ଆସିଲା। ଓ ନୋ, ଫଟୋ ଚେଞ୍ଜ ହେଇଗଲା। ଓ ସେଟ ମ୍ୟାନ୍, ଫଟୋ ଚେଞ୍ଜ ହେଇଗଲା ସବୁଗୁଡ଼ା, ଉପରୁ ଆସିଲାଣି ଆସିଲାଣି ଆସିଲାଣି। ନୋ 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 ନୋ, ଏ ଦୌଡ଼େ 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 ଦୌଡ଼େ, ଉପରୁ ଆସିଲାଣି ଉପରୁ ଆସିଲାଣି। ଆକ୍ଚୁଆଲି ସେ ଘୋଷ୍ଟ ଯେଉଁ ଉପରେ ଆସିଲା ତାଠୁ ଡେଞ୍ଜର ଲାଗିଲା ଟେଡ଼ିଟା ଯେଉଁ ହଠାତ୍ ପଳାଇ ଆସିଲା ଆମ ସାମ୍ନାରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ଦେଖିବା ପାଇଁ ଧନ୍ୟବାଦ। ଆଉ ଗୋଟେ ନେକ୍ସଟ ବହୁତ ଗୁଡ଼ିଏ ଭିଆର୍ ଏକ୍ସପିରିଏନ୍ସ ଆସୁଛି ଆଗକୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତାକି ଅପଡ଼େଟ୍ ରହିପାରିବେ ଓଡ଼ିଆ ଗେମ୍ ପ୍ଲେ ୱାକ୍ ଥ୍ରୁ ଆଉ ଏକ୍ସପିରିଏନ୍ସେସ୍ ପାଇଁ। ଭର୍ଚୁଆଲ୍ ରିଲେଟେଡ଼୍ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଆସୁଛି ଆଗକୁ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।